ହାଏ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ମୋ ଭିଡ଼ିଓ ଆପଣମାନେ ଯଦି ଦେଖୁଥିବେ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋତେ ସେୟାର କରନ୍ତୁ ମୋ ଭିଡ଼ିଓକୁ। ଏବେ ମୋ ଭିଡ଼ିଓ ବନେଇବା ଆରମ୍ଭ କରୁଛି। ଏଇଟା ହେଉଛି ମୋର ଥର୍ଡ଼ ବ୍ଲଗ୍। ଏଇଟା କ'ଣ ମାନେ ମୋ ହଜବେଣ୍ଡ ତାମିଲନାଡ଼ୁରେ ଅଛନ୍ତି, ସେ ମୋ ପାଇଁ କ'ଣ ପଠେଇଛନ୍ତି, ଆସନ୍ତୁ ଦେଖିବା। ସମସ୍ତେ ମୋତେ ବହୁତ ସାରା ସପୋର୍ଟ ଦେଇଛନ୍ତି, ଏମିତି ସବୁବେଳେ ମୋତେ ସପୋର୍ଟ କରନ୍ତୁ। ଆସନ୍ତୁ ଦେଖିବା, ଆସନ୍ତୁ ସାଙ୍ଗମାନେ, ଦେଖିବା କ'ଣ ସେ ମୋ ପାଇଁ ଦେଇଛନ୍ତି। ବହୁତ ଭଲ ବି ଲାଗୁଛି, ଖୋଲିବା ପାଇଁ ଟିକେ ଏକ୍ସାଇଟମେଣ୍ଟରେ ଅଛି। ମୁଁ ଆକ୍ଚୁଆଲି ତାମିଲରେ କଥା ହେଇଥିଲି ତ ସେଇଥିପାଇଁ ମୁଁ ଟିକେ ଭଏସ୍ ଓଭର୍ ଦେଇ ଦେଉଛି। ସରି, କିଛି ଖରାପ ଭାବନି, କାହିଁକି ନା ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଥିଲି। କାଲି ମୁଁ ଭିଡ଼ିଓ ସେୟାର କରିବା ପାଇଁ ମନେ ନାହିଁ, ତ ଆଜି ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ପାଖରେ ସେୟାର କରୁଛି। ମୋ ହଜବେଣ୍ଡ ତାମିଲନାଡ଼ୁରେ ଅଛନ୍ତି, ମାନେ ମୁଁ ଯେଉଁଠି ଆମ ଘର ଅଛି, ସେଇଠି 2 କିଲୋମିଟର ପାଖରେ ସେ କାମ କରୁଛନ୍ତି। ସେ ଏ ଯେଉଁ ପେଟି ଅଛି ନା, ଦେଖାଯାଉଛି ନା, ଏ ଯେଉଁ କାର୍ଟୁନ୍ ପେଟି, ସେଇଟା ବନାନ୍ତି। ଏଇଟା ମୋ ପାଇଁ ବନେଇକି ଦେଇଛନ୍ତି। ଏଥିରେ କିଛି ଜିନିଷ ପତ୍ର ରଖିବା ପାଇଁ ବି ହେବ, ତୁ ରଖିଦେ ବୋଲି ମୋତେ କହୁଥିଲେ। ସେଇଥିପାଇଁ ବହୁତ ଭଲ ଏକ୍ସାଇଟମେଣ୍ଟ ଥିଲା। ଟେପ୍ ବି ସବୁ ଚାରିଆଡ଼େ ମାରିଛନ୍ତି, ସେ ଖୋଲିଯିବ ତ ସେଇଥିପାଇଁ। ଏ ବକ୍ସଟା ବି ବହୁତ ମଜବୁତ ଅଛି, ମୋଟା ବି ଅଛି, ଭଲରେ ବନେଇଛନ୍ତି। ଦେଖନ୍ତୁ, ଏମିତି ଖୋଲିବା ସିଷ୍ଟମ୍। ଏତେ ୟା ଭିତରେ କ'ଣ ଅଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ୟା ଉପରେ ଗୋଟେ ପ୍ଲେଟ୍ ରଖିଛନ୍ତି। ଏଇଟା ପ୍ଲେଟ୍ କୁହନ୍ତି। କାର୍ଟୁନ୍ ପେଟି ଭଲ ଅଛି ଦେଖିବାକୁ ଗଲେ। ମୁଁ ଆକ୍ଚୁଆଲି ମୋର ସିଲେଇ ଅଛି ତ ମୁଁ ସିଲେଇ କରେ, ତ ସେଇଥିପାଇଁ ତାଙ୍କୁ ମୁଁ କହିଥିଲି। ଏଇଠି ଓଡ଼ିଶାରେ ଉକ ସବୁ ଯାକ ଜଙ୍ଗ ଲାଗିଯାଉଛି। ମୁଁ ତାଙ୍କୁ କହିଥିଲି, ଜଙ୍ଗ ସବୁ ଲାଗିଯାଉଛି ତ ମୁଁ ଏଇଠି ମାନେ ଯିଏ କଷ୍ଟମର୍ ଅଛନ୍ତି, ତାଙ୍କୁ ସିଲେଇ କଲେ ଖରାପ ଭାବିବେ। ମୁଁ ନିଜ ପାଇଁ ୟୁଜ୍ କରିକି ତାପରେ ଯାଏ ଅନ୍ୟ ଲୋକମାନଙ୍କ ପାଇଁ ଲଗାଏ। ତ ସେ ମୋ ପାଇଁ ଗୋଟେ ଡବା ହିଁ କିଣିକି ଦେଇଛନ୍ତି। ଦେଖନ୍ତୁ କେମିତି ମାଳ ମାଳ ହେଇକିରି ଦେଖାଯାଉଛି। ଏଇଟା ଭଲ କମ୍ପାନୀ ଭାବୁଛି, ଦେଖାଯାଉ। ଏଇଟା ମୁଁ ଗୋଟେ ବ୍ଲାଉଜ୍ରେ ଲଗେଇ ସାରେ, ତାପରେ ମୁଁ ନିଜ ପାଇଁ ଲଗେଇ ଦେଇ ତାପରେ ଯାଇ ଅନ୍ୟ ଲୋକଙ୍କୁ ଲଗାଇବା ପାଇଁ ଦେଖେଇବି। ନହେଲେ ଜଙ୍ଗ ଲାଗିଗଲେ, ଏତେ ପଇସା ଦେଇକି ସେ ସିଲେଇ କରିବେ, ସେଇଟା ଏତେ ଶୀଘ୍ର ଜଙ୍ଗ ଲାଗିଗଲେ ଭଲ ଲାଗିବନି ତ ସେଇଥିପାଇଁ। ତାପରେ ମୁଁ ତାଙ୍କୁ ଛୋଟ ଛୋଟ ଟ୍ରିମର୍ ମାଗିଥିଲି। ଏଇଟା କୁହନ୍ତି କଇଁଚି ବି କୁହନ୍ତି, ଟ୍ରିମର୍, କିନ୍ତୁ ଏଇଟା କହନ୍ତି ଟ୍ରିମର୍। ବଡ଼ ସାଇଜ୍ର 2ଟା, ଛୋଟ ସାଇଜ୍ର 2ଟା ଦେଇଛନ୍ତି। ତାପରେ ହେଉଛି ଖାଇବା ଜିନିଷ ଦେଇଛନ୍ତି। ଏଇଟା ମାମିଙ୍କର ଫେଭରେଟ୍, ମୋ ଶାଶୁ ମାଙ୍କର, ମୋର ବି ଟିକେ ଫେଭରେଟ୍। ତ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଏଇଟା ହେଉଛି ଦିଲ୍ ପସନ୍ଦ କୁହନ୍ତି। ଓଡ଼ିଆରେ କ'ଣ କହନ୍ତି ସେଇଟା ମୁଁ ଜାଣିନି। ଯଦି ଆପଣମାନେ ଜାଣିଥିବେ, ଓଡ଼ିଆରେ କହି ଜାଣିଥିବେ, ଆପଣ ନିହାତି ଭାବରେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ମୁଁ ଓଡ଼ିଆରେ ଓଡ଼ିଆରେ ମୁଁ ଭଲ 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 କଥା ହେଉଛି କି ନାହିଁ, ସେଇଟା ମଧ୍ୟ ମୋତେ କମେଣ୍ଟ ଦ୍ୱାରା ଜଣେଇବେ, କାହିଁକିନା ତାପରେ ହିଁ ମୁଁ ଭିଡ଼ିଓଟା ବନେଇବା ପରେ ମୁଁ କିଛି କିଛି ଯଦି ଭୁଲଭାଲ ହେଇଥାଏ, ତାହେଲେ ମୁଁ ତାକୁ ଇଏ କରିବି, ଠିକ୍ ଠାକ୍ କରିବି ସେଇଥିପାଇଁ। ଦେଖନ୍ତୁ, ତିନିଟା ଦେଇଛନ୍ତି। ଏଇଟା ପ୍ରଥମ ଉପରେ ଅଛି, ସେଇଟା ହେଉଛି ଟିକେ ମୋଟାଟା ଅଛି। ତା ତଳେ ଅଛି ଯେଉଁଟା, ସେଇଟା ଟିକେ ସରୁ ସରୁ ଅଛି, କିନ୍ତୁ ତଳଟା ହିଁ ବହୁତ ଟେଷ୍ଟି ହେଇଛି। ଆମେ ଖାଇକିରି ବି ଟେଷ୍ଟ ବି କରିସାରିଲୁଣି, ବହୁତ ଟେଷ୍ଟି ହେଇଛି। ଏ ଉପରଟା କିନ୍ତୁ ଟେଷ୍ଟ ହେଇନଥିଲା, ଟିକେ ବହୁତ ନଡ଼ିଆ ପୋଡ଼ିକିରି ପୁର ଦିଆ ହେଇଯାଇଥିଲା, ତ ସେଇଟା ଖାଇବା ପାଇଁ ଏତେ ଖାସ୍ ନଥିଲା। କିନ୍ତୁ ତା ତଳେ ଯେଉଁଟା ଥିଲା, ସେଇଟା ବହୁତ ଭଲ ଲାଗୁଥିଲା। ଦେଖିଥିବେ ମୋ ହଜବେଣ୍ଡ ମୋତେ କ'ଣ ଦେଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ ସମସ୍ତଙ୍କୁ।